स्वस्तिपन्था मनुचरी मसुरिया चन्द्रमसाविव पुनर्दधता घनता जानता संगमे महीम। हे प्रभु, स्वस्ति मार्ग को गला बेले जो विरोधी शक्ति गुड़िक मो प्रति विभिन्न प्रकार वैमनस्य भावना रखुचंती, यदि जीवन रे दानशील अहिंसक एवं ज्ञानी मानकर संयोग रे रहिबी, तांका संस्पर्श रे रहिबी, जीवन रे दुख केबे आसिबनी। हे प्रभु, एई मानक संस्पर्श रे रहिबा पई मते आशीर्वाद दियंतु, एतिक प्रार्थना एतिक निवेदन प्रभु। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା ସମ୍ମାନ ଭକ୍ତି ନିବେଦନ କରୁଛି। ଆପଣ ଜାଣିଛନ୍ତି ଆଜ୍ଞା, ପରମାତ୍ମାଙ୍କ ଆଶ୍ରୟକୁ ଯାଇ ଯାଏ ତାହାର ଆଉ କାମନା କେଉଁଠି ରହିବ ଆଜ୍ଞା। ମୃତ୍ୟୁ ମଧ୍ୟ ପରମାତ୍ମାଙ୍କର ଆନନ୍ଦର ସ୍ରୋତ ହୋଇଯିବ। ବେଦର ମନ୍ତ୍ର କହିଲେ, ଯସ୍ୟ ଛାୟାମୃତମ ଯସ୍ୟ ମୃତ୍ୟୁ ହୁ କସ୍ମେ ଦେବାୟ ହବିଷା ବିଧେମ। ଈଶ୍ୱରଙ୍କର ଆନନ୍ଦକୁ ଯିଏ ଉପଲବ୍ଧି କରିଛି ତା ପାଇଁ ଦୁଃଖ କେବେ ଲେସ୍ ମାତ୍ର ରହିବନି। ଆଲୋକ ଅନ୍ଧାର ଭଳି ଆଲୋକ ଯେଉଁଠି ଆସିଯିବ ସେଠି ଅନ୍ଧାର ଯେମିତି ରହିପାରେ ନାହିଁ, ଈଶ୍ୱରଙ୍କର ଆଶୀର୍ବାଦ ଯେଉଁଠି ମିଳେ ଜୀବନରେ କେବେ ଦୁଃଖ ମିଳେ ନାହିଁ। ସେ ଦୁଃଖର ଉର୍ଦ୍ଧ୍ୱକୁ ଚାଲିଯାଏ, ସମସ୍ତ କାମନା ତା'ର ପୂରଣ ହୋଇଯାଏ। ସେ କ'ଣ କାମନା ରଖିବ? ଯେଉଁ କାମନା ପାଇବା ପାଇଁ ଲୋକେ ପାଗଳ, ତାକୁ ଛାଡ଼ିବା ପାଇବା ଲୋକେ ପାଗଳ। ସୁନ୍ଦରୀ ସ୍ତ୍ରୀ, ଭଲ ପିଲାଟିଏ, ରାଜା ମହାରାଜାଙ୍କ ଭଳି ସମ୍ପତ୍ତି କିଏ ନ ଚାହେଁ ଆଜ୍ଞା? ସେ ସମ୍ପତ୍ତି କ'ଣ ବୁଦ୍ଧଙ୍କର ଥିଲାନି? ଯେତେବେଳେ ଗୌତମଙ୍କର କ'ଣ ନଥିଲା? ସେ ତାକୁ ବି ଛାଡ଼ିକି ରାତିରେ ପଳେଇଲେ ଆଜ୍ଞା। ଯେତେବେଳେ ଈଶ୍ୱରଙ୍କର ଭାବନା ମୁଣ୍ଡକୁ ଆସିଯିବ, ଯେତେବେଳେ ଈଶ୍ୱରଙ୍କର ପ୍ରେରଣା ପାଇବା ପାଇଁ ମନୁଷ୍ୟ ଯୋଗ୍ୟ ବୋଲି ଅନୁଭବ କରିବ, ସଂସାରରେ କେଉଁ ଜିନିଷ ତାକୁ ଅଟକେଇବ ଆଜ୍ଞା? କେବେ କୌଣସି ଜିନିଷ ଅଟକେଇ ପାରିବ ନାହିଁ, ସେ ସେଥିରୁ ମୁକ୍ତ ହୋଇଯିବ ଆଜ୍ଞା। ତେଣୁ ବନ୍ଧୁ, ଆମେ ସମସ୍ତେ ଆସନ୍ତୁ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କରୁଣା ବରୁଣାଳୟ ଏବଂ ସାରା ଜଗତର କର୍ତ୍ତା ଧର୍ତ୍ତା ସଂଘର୍ତ୍ତା, ତାଙ୍କରି ଆଶ୍ରୟକୁ ଯଦି ଚାଲିଯିବା ନା ଆଜ୍ଞା, ଜୀବନ ମୁକ୍ତ ଜୀବନ ଯାପନ କରିବା, କ'ଣ ମିଳିବ? ଈଶ୍ୱରଙ୍କର ଆନନ୍ଦକୁ ଯିଏ ପାଇଛେ ତାକୁ ଏସବୁ ଜିନିଷ କ'ଣ ବ୍ୟତିବ୍ୟସ୍ତ କରିବ? କିନ୍ତୁ ସତେକି ଆମେ ସେ ଆନନ୍ଦକୁ ପାଇପାରୁନାହାନ୍ତି ଆଜ୍ଞା। ଆମ ଚତୁଃପାର୍ଶ୍ୱରେ ଅଛି, ଚାରିଆଡ଼େ ବୁଲୁଛି, କିନ୍ତୁ ଆମେ ଧରିପାରୁନାହାନ୍ତି। କାହିଁକି? ସଂସାର କ୍ଷେତ୍ରରେ ଅଧିକ ପ୍ରବେଶ କରିଯାଇଛନ୍ତି ବୋଲି ଈଶ୍ୱରଙ୍କର ଚିନ୍ତନ ଆମ ମୁଣ୍ଡକୁ ପ୍ରବେଶ କରୁନି। ଆସନ୍ତୁ ବନ୍ଧୁ, ଥରେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା। ସେଇ କଥା ଯମାଚାର୍ଯ୍ୟ ନଚିକେତା କାଳ ନଚିକେତା, ବର୍ତ୍ତମାନ ମୁଁ ତତେ ସମାପ୍ତ ଆଡ଼ିକି ଯାଉଛି, ତୋର ଜୀବନରେ ଆତ୍ମଜ୍ଞାନ ପାଇଗଲା ପରେ ଆଉ କ'ଣ କାମନା ରହିବ? ଯାହା ପାଇବା କଥା ପାଇସାରିଛି, ଯାହା ମିଳିବା କଥା ମିଳିଯାଇଛି, ଯାହା ଜାଣିବା କଥା ଜାଣିଦେଇଛି, ଯାହା ଶୁଣିବା କଥା ଶୁଣିସାରିଛି, ଆଉ କିଛି ଦରକାର ନାହିଁ, ସବୁ କିଛି ମିଳି। ସେଇ କଥା କହିଲେ କହିଲେ, ଯଦା ସର୍ବେ ପ୍ରବିଧ୍ୟନ୍ତେ ହୃଦୟସ୍ୟ ଗ୍ରନ୍ଥୟଃ ଅଥ ମର୍ତ୍ତ୍ୟ ମୃତୁ ଭବତି ତେବା ବଧ୍ୟ ଅନୁଶାସନମ୍। ହୃଦୟର ଗ୍ରନ୍ଥି ଯେତେବେଳେ ଖୋଲିଯିବ, ହୃଦୟର ଗ୍ରନ୍ଥିମାନେ ବୁଝୁଛନ୍ତି ସନ୍ଦେହ। ମନୁଷ୍ୟ ବର୍ତ୍ତମାନ ସନ୍ଦେହରେ ପଡ଼ିଛି, ଧନକୁ ଆହରଣ କରିବି ନା ଜ୍ଞାନ ଆହରଣ କରିବି, ସଂସାର କ୍ଷେତ୍ରରେ ରହିବି ନା ଈଶ୍ୱର କ୍ଷେତ୍ରରେ ରହିବି, ବହୁ ଯୁକ୍ତି ରଖୁଛନ୍ତି। ଆରେ ସଂସାର କରିଛ, ସଂସାର କଥା ବୁଝିବନି, ତମେ ଚାଲିଯିବ, ଭଗବାନ ତୁମକୁ କ୍ଷମା ଦେବେ। ଏଣେ ପୁଣି ମନକୁ ଆସୁଛି, ଯେଉଁ ଈଶ୍ୱର ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରରେ ଯେ ତାଙ୍କ କଥା ଚିନ୍ତନ କରିବି ନାହିଁ, ତାହେଲେ କେମିତି ହେବ? ଏଇ ଦୁଇ ପ୍ରକାର ଚିନ୍ତନ ବାରମ୍ବାର ବାରମ୍ବାର ମନକୁ ଦ୍ୱନ୍ଦ୍ୱରେ ପକାଉଛି, ମୁଁ ସଂସାରରେ ହେବି ନା ଈଶ୍ୱରଙ୍କର ହେବି, କ'ଣ କରିବି? ସମସ୍ତ ଗ୍ରନ୍ଥି ଯେତେବେଳେ ଖୋଲିଯିବ, ସମସ୍ତ ସନ୍ଦେହ ଯେତେବେଳେ ମୁକ୍ତ ହୋଇଯିବ, ସେଇ ସନ୍ଦେହ ମୁକ୍ତ ଜୀବନଯାପନ କଲାବେଳେ ଆଉ କେଉଁଠି ଆଶା ରହିବ? କେଉଁଠି ଆପଣ ଭାବିବେ ଯେ ମୋତେ ମୋର ମନର ସନ୍ଦେହ ମୋତେ ବୁଝୁଛି ମୁଁ ଯେମିତି ପାଇବି? ଆଉ ସମ୍ଭବ ଯେ ତାଙ୍କୁ ପାଇସାରିଛି, ଯେ ହୃଦୟରେ ତାଙ୍କୁ ଅନୁଭବ କରିଛି, ତାର ଅଭାବ କ'ଣ ରହିବ? ମନୁଷ୍ୟ ଏଇ ଧନର ଅଭାବ, ବସ୍ତୁର ଅଭାବ, ଏଗୁଡ଼ିକ ଅଭାବ ତାକୁ କଷ୍ଟ ଦେବନି ଆଜ୍ଞା। କାରଣ ସେ ଜାଣିଛି ମୁଁ ଈଶ୍ୱରଙ୍କର ପୁତ୍ର। ଈଶ୍ୱରସ୍ୟ ସୁତା ସର୍ବେ ମନୁଷ୍ୟ ପଶୁପକ୍ଷୀଣ, ମନୁଷ୍ୟ ପଶୁପକ୍ଷୀ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ଏଇ କେତେ କିଏ ଯନ୍ତ୍ରଣା ଦେଲେ କ'ଣ ହେବ ଆଜ୍ଞା? ଆପଣ ଥରେ ଚିନ୍ତନ କରିଛନ୍ତି ଆଜ୍ଞା, କେଡ଼େ କେଡ଼େ ଲୋକଙ୍କୁ, କେଡ଼େ କେଡ଼େ ରାକ୍ଷସ ଲୋକଙ୍କୁ ମଧ୍ୟ
ସାଧୁ ସନ୍ଥ ମହାତ୍ମାମାନେ ଛୋଟିଆ ଛୋଟିଆ କଥାରେ ପରିବର୍ତ୍ତନ କରିଛନ୍ତି। ଯେମିତି ଅଙ୍ଗୁଳିମାଳ ଦଶ୍ୟକୁ ବୁଦ୍ଧ ପରିବର୍ତ୍ତନ କଲେ, ଯେମିତି ନିତାଇ ଗୋରୁ ଭଳି ଡକାୟତଙ୍କୁ ଚୈତନ୍ୟ ପରିବର୍ତ୍ତନ କଲେ, ଯେମିତି ଅମିଚନ୍ଦ ବୋଲି ଜଣେ ଦୁର୍ଦ୍ଧଶ ଲୋକକୁ ସ୍ୱାମୀ ଦୟାନନ୍ଦ ପରିବର୍ତ୍ତନ କଲେ, ଏମିତି ଅନେକ ଜିନିଷ ଅଛି ଆଜ୍ଞା। ଯିଏ ମନୁଷ୍ୟ କାମନାର ବଶବର୍ତ୍ତୀ ହେବ ସିଏ ନିଜେ ତ ପରିବର୍ତ୍ତନ ହେଉନି, ଅନ୍ୟକୁ ପରିବର୍ତ୍ତନ କ'ଣ କରିବ? ଆପଣ ନାଁ ଶୁଣିଥିବେ ତୈମୁରଲଙ୍କର, ବଡ଼ ଦୁର୍ଦ୍ଧଶ ରାଜା ଆଜ୍ଞା। ଗୋଟାଏ ପରେ ଗୋଟାଏ ରାଜ୍ୟ ଜୟ କରୁଥିଲେ, କେବଳ ଜୟ କରୁନଥିଲେ, ଏକ ଅହଙ୍କାର, ଅନ୍ୟକୁ କଷ୍ଟ ଦେଇ ସେ କ୍ରୁର ହସ ହସୁଥିଲେ। ଆପଣ ଚିନ୍ତନ କରିଛନ୍ତି ଆଜ୍ଞା, ଯେଉଁ ରାଜ୍ୟକୁ ସେ ଜୟ କରୁଥିଲେ ସେ ସୁନାକୁ ସବୁ ଏକାଠି କରିସାରିଲା ପରେ ତାପରେ ଆସନ ପକାଇ ବସୁଥିଲେ, କହୁଥିଲେ ମୁଁ ୟାର ଅଧିପତି। ଆଖି ଆଗରେ ସ୍ତ୍ରୀ କନ୍ୟା ମାନଙ୍କର ଅସମ୍ମାନ କରୁଥିଲେ, ଯେଉଁ ଅପମାନ କରୁଥିଲେ, ଅନ୍ୟମାନେ ଦେଖିବା ଲୋକ ମୁଣ୍ଡ ତଳକୁ କରୁଥିଲା, କାରଣ ସେମାନଙ୍କର ତ ମା ଭଉଣୀ ଅଛି ନା, ସେମାନଙ୍କର କନ୍ୟା ଅଛି ନା। ନାରୀର ଚାରିଟି ଚରିତ୍ର, ମା, ଭଉଣୀ, କନ୍ୟା ଏବଂ ପତ୍ନୀ। ଅନ୍ୟ ଜଣଙ୍କ ଦ୍ୱାରା କଷ୍ଟ ପାଉଥିଲା ବେଳେ ଏମାନେ ତଳକୁ ମୁହଁ କରି ସେ କଥାକୁ ଦେଖୁଥିଲେ, କିନ୍ତୁ କ'ଣ କରିବ, କ୍ରୁର ରାଜା ତାର କ୍ରୁର ଶାସନକୁ ସହୁଥିଲେ। ଯେଉଁ ରାଜ୍ୟ ଜୟ କରୁଥିଲେ ନିଆଁ ଲଗେଇ ସମସ୍ତ ଘରକୁ ଶ୍ମଶାନ କରିଦେଉଥିଲେ, କିଡ଼ିଏ ସୁନ୍ଦର ରାଜବାଟିକୁ ଧ୍ୱଂସ କରିଦେଉଥିଲେ, ଲୋକମାନଙ୍କର ଚାଳ ଘର କୁଡ଼ିଆ ଘରକୁ ପୋଡ଼ି ଦେଉଥିଲେ, ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ, ବୃଦ୍ଧା ବୟସ୍କ ଲୋକମାନଙ୍କୁ କେତେବେଳେ ଉଠେଇ କଚାଡ଼ି ଦେଉଥିଲେ, କେତେବେଳେ କୌଣସି ଉଚ୍ଚ ସ୍ଥାନକୁ ନେଇ ଗଡ଼େଇ ଦେଉଥିଲେ। କ୍ରୁର ହସ ଅର୍ଥ କହିବାର ଉଦ୍ଦେଶ୍ୟ ତାଙ୍କର ହେଉଛି ଯେ ମୁଁ ଏମାନଙ୍କୁ ଦଣ୍ଡ ଦେଇ ଖୁସି ପାଇବି, ଯାହାକୁ ରାକ୍ଷସ ବୋଲି କହନ୍ତି। ସେମାନେ ଅନ୍ୟକୁ ଦଣ୍ଡ ଦେଲେ, ଅନ୍ୟକୁ କଷ୍ଟ ଦେଲେ, ଅନ୍ୟକୁ ଦୁଃଖ ଦେଲେ ନିଜ ଭିତରେ ଏକ ସୁଖ ପାଆନ୍ତି, ତାକୁ କ୍ରୁରତା କହନ୍ତି, ତାକୁ ଅସୁର ପ୍ରବୃତ୍ତି, ଆସୁରିକ ପ୍ରବୃତ୍ତି କହନ୍ତି, ରାକ୍ଷସ ପ୍ରବୃତ୍ତିର। ତୈମୁରଲଙ୍ଗ ସେମିତି ଥିଲେ, ଘରକୁ ପୋଡ଼ି ଦେଉଥିଲା ବେଳେ ସେ ଆନନ୍ଦରେ ହସୁଥିଲେ, ମନୁଷ୍ୟମାନଙ୍କୁ ମାରୁଥିଲା ବେଳେ ଆନନ୍ଦରେ ହସୁଥିଲେ। ଥରେ ସେ ବନ୍ଦୀମାନଙ୍କୁ ଲାଇନ୍ କରିକି ମାରିବାକୁ ଚେଷ୍ଟା କରୁଛନ୍ତି, ଜଣ ଜଣକୁ ମାରିବାକୁ ଚେଷ୍ଟା କରୁଛନ୍ତି, ତାରି ଭିତରେ ବିଶିଷ୍ଟ ଉର୍ଦ୍ଧୁ କବି ଅହମ୍ମଦି ଥିଲେ। ଅହମ୍ମଦିକି ଦେଖିକି କହୁଛନ୍ତି, ତମେ ପରା ମଣିଷକୁ ମୂଲ୍ୟ କରୁଛ, ସୁନ୍ଦର ଲେଖୁଛ, କହିପାରିବ ଏଇ କାଳିଆ ଲୋକଟିର ମୂଲ୍ୟ କେତେ? ଅହମ୍ମଦି ମଧ୍ୟ ବନ୍ଦୀ ଭାବରେ ଅଛନ୍ତି କାହିଁକି? ରାଜା କହିଲେ, ତମକୁ ଗୋଟେ କବିତା ଲେଖି ଜାଣ, ଲୋକଙ୍କ ଭିତରେ ଚେତନା ସୃଷ୍ଟି କରୁଛ, ତମକୁ ମୁଁ ଏଇ କାରାଗାର ଭିତରେ ଭର୍ତ୍ତି କରିଦେବି, କେତେ ଚେତନା ସୃଷ୍ଟି କରୁଛ ଦେଖ। ଆଜ୍ଞା, ମୃତ୍ୟୁକୁ ଜଣେ କବି କ୍ରାନ୍ତଦର୍ଶୀ ନା, ଯେ କ୍ରାନ୍ତିକୁ ଦେଖିଛି, ଶେଷକୁ ଦେଖିଛି, ସେ ଅନ୍ୟ ଭିତରେ ଯେ କ୍ରାନ୍ତି ସୃଷ୍ଟି କରି ସେ ଭୟ କରିବ। ଆଜ୍ଞା, ଇଏ କଥାର କ'ଣ ଅଛି? ମୃତ୍ୟୁ ତ ଦିନେ ହେବ, ମଣିଷ ମରିବ, ଦିନେ ଜନ୍ମ ହୋଇ ଦେବତା ବି ମରେ, ସାର୍ଥକ ମରଣ ତାର, ଯାହା ପାଇଁ ମାଟି ଗୋଡ଼ି ଛୁରେ। ଆରେ ମରିବା ତ ନିଶ୍ଚିତ, ମରିବା ପୂର୍ବରୁ ଆମକୁ କେତେଜଣ ମନେ ରଖୁଛନ୍ତି ସେ କଥାକୁ ଚିନ୍ତନ କରିବା। ଅହମ୍ମଦ କହିଲେ, ମହାରାଜ, ଆପଣ ଯେଉଁ ଭାବୁଛନ୍ତି ଏଇ ଯେଉଁ କଳା ଲୋକଟି, ଦରିଦ୍ର ଲୋକ, କିଛି ଜାଣିନି, ସାମାନ୍ୟ ଲୋକଟିଏ, ପରିଶ୍ରମ କରେ, ଆପଣ ତାକୁ ଆଦେଶ ଦେଲେ ସେ ଆଦେଶ ମାନିଲା ନାହିଁ ବୋଲି ତାକୁ ଆପଣ କାରାଗାରରେ ନିକ୍ଷେପ କରିଛନ୍ତି। ଆପଣ ମୋତେ ପଚାରୁଛନ୍ତି ତାର ମୂଲ୍ୟ କେତେ? କହିଲେ, ସେ ଲୋକର ମୂଲ୍ୟ ହେଉଛି 500 ସ୍ୱର୍ଣ୍ଣ ମୁଦ୍ରା। ହସିଲେ ତୈମୁରଲଙ୍ଗ, ବଡ଼ ମାନେ କ୍ରୁର ହସ ହସି କହିଲେ, ଆରେ ମୂର୍ଖ କବି ତମେ, ଗୋଟାଏ କଳା ଲୋକ, ଅଶିକ୍ଷିତ ଲୋକ, ମାନେ କିଛି ଜାଣିନି, ବ୍ୟବହାର ଜ୍ଞାନ ନାହିଁ, ତାକୁ ତମେ କହୁଛ $500? ତାହେଲେ ତମର ମୂଲ୍ୟ ମୋର ମୂଲ୍ୟ କେତେ? କହିଲେ, ଆଜ୍ଞା, ମୋର ମୂଲ୍ୟ $1,000, 1,000 ସ୍ୱର୍ଣ୍ଣ ମୁଦ୍ରା, ମାନେ ତାଙ୍କ ଭାଷାରେ ସେ କହିଲେ। କହିଲେ, ତାର ମଧ୍ୟ 1,000 ମୂଲ୍ୟ, ମୋର 1,000 ମୂଲ୍ୟ, ମୁଁ ତାକୁ 500 ଏଇଥିପାଇଁ କହୁଛେ, ଆପଣଙ୍କ ଦୃଷ୍ଟିଭଙ୍ଗୀରେ ଆପଣ ତାକୁ କହୁଛନ୍ତି କେଉଁଠି ଧରି ଆଣିଛନ୍ତି, ତାର ମଧ୍ୟ ଜ୍ଞାନ ଅଛି, ତାର ବି ମୂଲ୍ୟ ସେୟା। କହିଲେ, କ'ଣ ତମର ମୂଲ୍ୟ ଏମିତି? ତାହେଲେ ମୋର ମୂଲ୍ୟ କେତେ? କହିଲେ, ମାତ୍ର 50 ସ୍ୱର୍ଣ୍ଣ ମୁଦ୍ରା। କହିଲେ, ମୂର୍ଖ, ମୁଁ ଯେଉଁ ଟୋପି ପିନ୍ଧିଛି ଏଥିରେ ପା 300 ସ୍ୱର୍ଣ୍ଣ ମୁଦ୍ରା ଲାଗିଛି, ମାନେ ସ୍ୱର୍ଣ୍ଣ ଯେଉଁ ଖଚିତ ହେଇଛି। କହିଲେ, ମହାରାଜ, ସେଥିରେ କ'ଣ ବଡ଼ କଥାରେ ଅଛି? ଆପଣ ଭାବୁଛନ୍ତି ସ୍ୱର୍ଣ୍ଣ ଖଚିତ ଟୋପିଟା ପିନ୍ଧିଲେ ଟୋପିଟା କାଢ଼ିଦେଲେ
ଟୋପିଟା କାଢ଼ି ନେବେ ଆଜ୍ଞା, କାଢ଼ି ଦେବେ ନୁହେଁ, କାଢ଼ି ନେବେ ହେଲେ କେତେବେଳେ ହେଲେ ଆଜ୍ଞା। ଆପଣ ସେ କଥା ବୁଝିନାହାନ୍ତି ଆଜ୍ଞା, ଆପଣ କେଉଁଠୁ ବୁଝିବେ ଆଜ୍ଞା ସେ କଥା, ବୁଝେଇଲେ ବି କ'ଣ ଲାଭ, ଆପଣ ତ ମାରିବେ ଆମକୁ। ମୁଁ ତ ମରିବା ପାଇଁ ପ୍ରସ୍ତୁତ ଅଛି ଆଜ୍ଞା, ଯେ ମରିବା ପାଇଁ ପ୍ରସ୍ତୁତ ତାକୁ ଆପଣ କି ଭୟ ଦେଖେଇବେ, ଆପଣ ମୋତେ ଭୟ ଦେଖେଇବେ। ମୁଁ କହୁଛି ଆପଣଙ୍କୁ, ଆପଣ ବା ଅନ୍ୟମାନଙ୍କର ଘର ପୋଡ଼ିକି ହସୁଛନ୍ତି, ଅନ୍ୟମାନଙ୍କର ସ୍ତ୍ରୀ ଛୁଆ ପିଲାଙ୍କୁ ଅସମ୍ମାନିତ କରିକି ଆପଣ ଆନନ୍ଦରେ ହସୁଛନ୍ତି, ଅନ୍ୟମାନଙ୍କୁ ଦୁଃଖ ଦେଇ ଆପଣ କ୍ରୁଢ଼ ହସ ହସୁଛନ୍ତି, ଆପଣ କ'ଣ ମୂଲ୍ୟ ବୁଝିବେ ଆଜ୍ଞା। ମଣିଷର ମୂଲ୍ୟ ଯେ ଗୃହର ମୂଲ୍ୟ ବୁଝିପାରୁନି, ଯେ ମାଆର ମୂଲ୍ୟ ବୁଝିନି, ଯେ ଭଉଣୀର ମୂଲ୍ୟ ବୁଝିନି, ତାକୁ ମୁଁ ମଣିଷର ମୂଲ୍ୟ କ'ଣ ବୁଝେଇବି। ଜୀବନରେ ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣ ଭୋଗ କରୁଥିଲେ ବି ଆଉ ଭୋଗ କରିପାରିବେ ନାହିଁ, ହଜାର ହଜାର ଭୋଗ ଜିନିଷ ଆପଣଙ୍କ ସମ୍ମୁଖରେ ଥିବ କିନ୍ତୁ ଆପଣ ଭୋଗ କରିପାରିବେନି, କାହିଁକି ଆପଣଙ୍କ ଶରୀର ଭୋଗ କରିବାକୁ ଅକ୍ଷମ ହେବ। ଆପଣ ଜୀବନର ମୂଲ୍ୟ ବୁଝିବେ, ମୋର କଥା ଆପଣ କେବେ ବୁଝିପାରିବେନି ଆଜ୍ଞା। କହିଲେ ମୋର ଟୋପିର ମୂଲ୍ୟ ଯେତେ ତୁମେ ମୋତେ କହୁଛ, ମୁଁ ମାତ୍ର 50 ସ୍ୱର୍ଣ୍ଣ ମୁଦ୍ରା ସହିତ ସମାନ, କହିଲେ ତା ବି ଆପଣଙ୍କ ବଳ ରାଜା ବୋଲି ମୁଁ କହୁଛି, କିନ୍ତୁ ଆପଣଙ୍କର ବ୍ୟବହାର, ଆପଣଙ୍କର ଚିନ୍ତନ ବୋଧେ 50 ସ୍ୱର୍ଣ୍ଣ ମୁଦ୍ରାକୁ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରୁନାହିଁ। କହିଲେ କବି କାହାକୁ କହୁଛ, କ'ଣ କହୁଛ ଜାଣୁଛ ତ? କହିଲେ ଆଜ୍ଞା କାହାକୁ କହୁଛି କ'ଣ କହୁଛି ସେ କଥା ମୁଁ ଜାଣିଛି ନିଶ୍ଚିତ, ଆପଣ ଜାଣିପାରୁନାହାନ୍ତି ବୋଲି କହୁଛନ୍ତି। କହିଲେ ମାନେ ଆପଣ ରାଜ୍ୟ ଜୟ କରିଛନ୍ତି ସତ, କିନ୍ତୁ ଗୋଟିଏ ମଣିଷର ହୃଦୟକୁ ଆପଣ ଜୟ କରିନାହାନ୍ତି। ଆପଣ ଯଦି ରାଜ୍ୟ ଜୟ କରିବା ପୂର୍ବରୁ ଗୋଟିଏ ମଣିଷର ହୃଦୟକୁ ଜୟ କରିଥାନ୍ତେ, ତାହେଲେ ଜାଣିଥାନ୍ତେ ମଣିଷ ମଣିଷକୁ କେମିତି ଭଲ ପାଆନ୍ତି। ଆପଣ ଅର୍ଥକୁ ଭଲ ପାଇଛନ୍ତି, ଜଡ଼କୁ ଭଲ ପାଇଛନ୍ତି, ମୁଦ୍ରାକୁ ଭଲ ପାଇଛନ୍ତି। ଆପଣ କେବେ ଚିନ୍ତନ କରିଛନ୍ତି, ମନୁଷ୍ୟ ଭିତରେ ବଞ୍ଚିବାର ଇଚ୍ଛା ସମସ୍ତଙ୍କର ଅଛି, ବଢ଼ିବାର ଇଚ୍ଛା ସମସ୍ତଙ୍କର ଅଛି, ଏଇ ବଞ୍ଚିବା ବଢ଼ିବା ଭିତରେ ମନୁଷ୍ୟକୁ ତୁମେ ମୃତ୍ୟୁ ଲାଭ ନିଜର କ୍ରୂର ଶାସନ କ୍ଷେତ୍ରରେ ତୁମେ ତାଙ୍କୁ ବିନାଶ କରିବା ପାଇଁ ଚେଷ୍ଟା କରିଛ, ତୁମେ କ'ଣ ଭାବୁଛ ଯେ ୟାଦ୍ୱାରା ତୁମେ ରାଜ୍ୟ ଜୟ କରିଗଲ ବୋଲି ତୁମକୁ ପ୍ରଜାମାନେ ସମସ୍ତେ ଜୟ ଜୟକାର କରିବେ? ଭୟରେ କରୁଛନ୍ତି, ଆପଣଙ୍କର ବନ୍ଦୀମାନେ ପ୍ରାତଃକାଳରେ ଆପଣଙ୍କୁ ଭୟରେ କରୁଛନ୍ତି, କିନ୍ତୁ ମୁକ୍ତ ହେବାକୁ ଚାହୁଁନାହାନ୍ତି। ସେମାନେ ଜାଣିଛନ୍ତି ବରଂ ଆମେ ବନ୍ଦୀ ଭାବରେ ଅଛୁ, କେଉଁଠି ତ ଦିନେ ନିଶ୍ଚିତ ମୃତ୍ୟୁ ହେବ। ଆପଣ ପ୍ରତିଦିନ ଗୋଟିଏ ଧାଡ଼ିରେ ଠିଆ କରାଇ ଜଣକ ପରେ ଜଣେ, ଜଣକ ପରେ ଜଣେ ଆପଣ ମାରୁଛନ୍ତି। ଆପଣ କେବେ ଚିନ୍ତା କରିଛନ୍ତି ଜଣେ ମରିଗଲା ପରେ ଆର ଜଣଙ୍କ ମୃତ୍ୟୁକୁ ଅପେକ୍ଷା କଲାବେଳେ ସେ ଆପଣଙ୍କୁ କ'ଣ କହୁଥିବ? ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିବ, ଆପଣଙ୍କ ଭାଷାରେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଥିବ, ହେ ପ୍ରଭୁ ମୋତେ ଯେମିତି ଯନ୍ତ୍ରଣାର ସହ ଏ ଲୋକ ମାରୁଛି ତାହାଠାରୁ ଅଧିକ ଯନ୍ତ୍ରଣା ସେ ପାଉ। ଆପଣଙ୍କ ଆଲ୍ଲାହ ବା ମୋର ପ୍ରଭୁ ଏ ବିଶ୍ୱାସ ମୋର ତାର ଅଛି ଯେ ଏଇ ନ୍ୟାୟ ସେ ଆପଣଙ୍କୁ ନିଶ୍ଚିତ ଦେବେ। ଆପଣଙ୍କୁ ଏଇଥିପାଇଁ କହୁଛି, ଆପଣ ଯେତେବେଳେ କବର ପଡ଼ିବେ, ଆପଣ ତ ମୃତ୍ୟୁ ଲାଭ କରିବେ ଯେଉଁଦିନ, କି ଆପଣ ଯଦି ଭାବୁଛନ୍ତି ଚିର ଅମର ରହିବେ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଜଣେ କବି ଭାବରେ ଏତିକି ଜାଣିଛି, ଉର୍ଦ୍ଧୁ କବିତାର ସେୟର ଭାବରେ ଆମେ ଜାଣିଛୁ କୋରାନରେ ଯେଉଁ କଥାରେ ଲେଖା ହେଇଛି, ଉର୍ଦ୍ଧୁ ଭାଷାରେ ଜ୍ଞାନୀ ଲୋକମାନେ ଯାହା ଲେଖିଛନ୍ତି, ଆପଣଙ୍କୁ ଦିନେ ମଧ୍ୟ ଏ ସଂସାରରୁ ବିଦାୟ ନେବାକୁ ପଡ଼ିବ। ଆଉ ବିଦାୟ ନେବାକୁ ନେଲାବେଳେ ଯେତେବେଳେ ଆପଣଙ୍କୁ କବର ଖୋଳି ପୋତିବେ, ଆପଣଙ୍କର ଟୋପିକୁ ସାଙ୍ଗରେ ଦେବେନି, ଯଦି ବା ଟୋପିକୁ ଦେବେ ସେଥିରେ ସୁନା ମୋହର ଯେଉଁ ଲାଗିଛି ତାକୁ ବାହାର କରିଦେବେ। କାହିଁକି ନା ମାଟି ତଳେ ପଡ଼ିଲେ କି ଲାଭ ହେବ ସିଏ, ଆଉ ସେତେବେଳେ ଆପଣଙ୍କର ଏ ଶାସନ ଚାଲିବ ନାହିଁ। ଲୋକମାନେ ସେତେବେଳେ ଘୃଣାରେ ଏବଂ ଆପଣଙ୍କ ପ୍ରତି ଯେଉଁ ହୀନମନ୍ୟତା ଭାବ ଥିବ ସେ ହୀନମନ୍ୟତା ଭାବରେ ଆପଣଙ୍କୁ ସେମାନେ ପୋତିବେ। ଆପଣ ଭାବୁଛନ୍ତି ଏଥିରୁ ଆପଣ ମୁକ୍ତ ହେଇଯିବ ବୋଲି? ହେଲେ କବି ତମେ କାହାକୁ କ'ଣ କହୁଛ ଜାଣିପାରୁନ ବୋଲି ଏକଥା କହୁଛ, ଗୋଟାଏ ମାତ୍ର ଗୁଳିରେ ଗୋଟାଏ ମାତ୍ର ଚୋଟରେ ତୁମର ବେକକୁ ମୁଁ ଅଲଗା କରିପାରେ। କହିଲା ଅଲଗା କରିପାରିବେ ଏଇଟା ନିଶ୍ଚିତ, ଆପଣ ଅନେକ ଲୋକଙ୍କୁ ମାରିସାରିଛି ମୋ ସମ୍ମୁଖରେ, ଆଉ କିଛି ଲୋକଙ୍କ ଭିତରେ ମୋ ନମ୍ବର ପଡ଼ିବ, ମୁଁ କ'ଣ ଜାଣିନି କି ଆପଣ ମୋତେ ମାରିବେ ବୋଲି? ଆପଣ ମୋତେ ମୂଲ୍ୟ ପଚାରିଲେ ମୁଁ ପଚାରୁଛି, ଆପଣ ମୋତେ କହିପାରିବେ ଆଜ୍ଞା? ଆପଣଙ୍କର ପୁତ୍ର, ଆପଣଙ୍କର ପତ୍ନୀ ବା ଆପଣଙ୍କ ଭାଷାରେ ଯାହାକୁ ଆପଣ ବେଗମ କହୁଛନ୍ତି, ତାଙ୍କୁ ଯଦି ମୁଁ ସର୍ବସାଧାରଣ ଏଇଭଳି ଅପମାନ ଦିଏ ଆପଣଙ୍କୁ କଷ୍ଟ ହେବନି? କହିଲେ ତୁମର ସାହସ କମନି, ତ ମୋ ବେଗମ ସମ୍ପର୍କରେ ତୁମେ କହୁଛ? କହିଲେ ଠିକ୍ ଆଜ୍ଞା, ଆପଣ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ମାରୁଛନ୍ତି ସେମାନେ ମଧ୍ୟ କାହାର ବେଗମ, କାହାର ସ୍ତ୍ରୀ ଆମ ଭାଷାରେ, ତାହେଲେ ଆପଣ ତାହାରି ସମ୍ମୁଖରେ
ତାର ସ୍ତ୍ରୀକୁ ଅପମାନିତ କରିବା ସହିତ ତାକୁ ଯେଉଁ କ୍ରୁର ଭାବରେ ହତ୍ୟା କରୁଛନ୍ତି, ଆପଣ ସେଥିରେ ପୁଣି ଆନନ୍ଦରେ ହସୁଛନ୍ତି। ଆମେ ଯାହାକୁ ରାକ୍ଷସ ବୋଲି ପଢ଼ିଥିଲୁ, ଆଜି ଆପଣଙ୍କୁ ସ୍ପଷ୍ଟ ଲୋକେ ଦେଖୁଛନ୍ତି ସେହି ଭାବରେ। ଆଜ୍ଞା, ମରିବାକୁ ମୋର ଭୟ ଥିଲେ ମୁଁ ଆପଣଙ୍କୁ ଏକଥା କହିନଥାନ୍ତି, ହାତ ଯୋଡ଼ି ବିନେ ନିବେଦନ କରିଥାନ୍ତି, ମୋତେ ପ୍ରାଣ ଭିକ୍ଷା ଦିଅନ୍ତୁ, ମୁଁ ବଞ୍ଚିବି, ମୋର ବଞ୍ଚିବାର ଆବଶ୍ୟକତା ନାହିଁ। ଆପଣଙ୍କ ଭଳି ଜଣେ କ୍ରୁର ସାକ୍ଷାତ ପାଖରେ ବଞ୍ଚି ସବୁଦିନେ ମରିବା ଅପେକ୍ଷା ବରଂ ଥରେ ମରିଯିବା ଦରକାର। ହେଲେ ଅର୍ଥ ସବୁଦିନେ ଆପଣଙ୍କ ନାରକୀୟ ଦୃଶ୍ୟକୁ ମୁଁ ଦେଖିବି, ସବୁଦିନେ ଆପଣ ମା ଭଉଣୀମାନଙ୍କର ସମ୍ମାନକୁ ନଷ୍ଟ କରିବେ ଏକୁ ମଧ୍ୟ ଆଖି ଆଗରେ ଦେଖିବି, ସବୁଦିନେ ଆପଣ ବୃଦ୍ଧ ବୃଦ୍ଧାମାନଙ୍କୁ ନେଇ ଉପର ପର୍ବତ ଉପରେ ରଖି ପକାଇଦେବେ ଏକଥା ବି ଦେଖିବି। କୁହନ୍ତୁ, ଏଇ ଦେଖିବା ଭିତରେ ମୁଁ ଶାନ୍ତିରେ ରହିପାରିବି? ଆପଣ ହୁଏତ ଏଇଭଳି ଶାନ୍ତିରେ ରହିପାରନ୍ତି, ଶାନ୍ତିରେ କେମିତି ରହୁଛନ୍ତି ମୁଁ କହିପାରୁନାହିଁ, କିନ୍ତୁ ଏଭଳି ଜଣେ ସଚେତନ ବ୍ୟକ୍ତି, ଜଣେ ବିବେକୀ ବ୍ୟକ୍ତିଟିଏ କେବେ ଶାନ୍ତିରେ ରହିପାରିବେନି। ଏଇ ଶାନ୍ତିରେ ରହିବା ଅପେକ୍ଷା ମୃତ୍ୟୁ ଭଲ। ନିର୍ଭୀକ ଭାବରେ ଅହମ୍ମଦୀ କହୁଛନ୍ତି, କହିଲେ ଉର୍ଦ୍ଧୁ ଭାଷାରେ, କୋରାନ କେବେ ଆମକୁ ଏଭଳି ଅନୁମତି ଦେଇନି ନିରୀହ ଲୋକଙ୍କୁ ହତ୍ୟା କରିବା, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନାରେ ଆମେ ଯେଉଁ ମାର୍ଗ ଆପଣାର କରିଛୁ ସେ କଥା କେବେ ଆମକୁ ଧର୍ମ ଆମକୁ ଅନୁମତି ଦେଇନି। ଆପଣ ଆଲ୍ଲାଙ୍କୁ ସକାଳେ ପ୍ରାର୍ଥନା କରୁଛନ୍ତି, ଆପଣଙ୍କ ହୃଦୟରେ କ'ଣ ଏଇ ପ୍ରାର୍ଥନା କରୁଛନ୍ତି? ଆପଣ ଅତ୍ୟନ୍ତ ନିର୍ଭୀକ ଭାବରେ ଅହମ୍ମଦୀ କହୁଛନ୍ତି। ଶୁଣିସାରିଲା ପରେ ତୈମୁର୍ଲଙ୍ଗ କହିଲେ, କ'ଣ କହିବାକୁ ଚାହଁ? ମୁଁ ଆପଣଙ୍କୁ ଏତିକି କହୁଛି, ଯେତିକି ନରସଂହାର କଲେଣି ଏବେ ଆପଣଙ୍କୁ ଅନୁରୋଧ କରୁଛି, ନରସଂହାର କରିଥିବା ଭଳି କାର୍ଯ୍ୟରୁ ଆପଣ ନିବୃତ୍ତ ରୁହନ୍ତୁ। କେବଳ ନିବୃତ୍ତ ପାଇଁ କହୁନାହିଁ, ବରଂ ସେମାନଙ୍କୁ ନୂତନ ଜୀବନ ଦେବା ପାଇଁ ଆପଣ ଯାହା କୃକର୍ମ କରିଛନ୍ତି, କ୍ରୁର କର୍ମ କରିଛନ୍ତି, ତାର ପ୍ରତିବଦଳରେ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରନ୍ତୁ। ହେଲେ ସମ୍ଭବ କେବେ ନୁହେଁ, ମୁଁ ଅତ୍ୟାଚାର କରିବାକୁ ଆସିଛି, ମୁଁ ଏମାନଙ୍କୁ ବିନାଶ କରିବି। କହିଲେ, ଆଜ୍ଞା ବିନାଶ କ'ଣ କରିବେ? ପ୍ରଭବ ଅପ୍ୟୟ, ପରମାତ୍ମା ଯେତେବେଳେ ବିକାଶ କରିବାକୁ ଚାହିଁବେ ଆପଣ କେତେ ବିନାଶ କରିବେ? କ୍ରୁର ଶାସକ, ଦୁର୍ଦ୍ଧସ ରାଜା, ଅହଂକାରୀ, ତା ହାତରୁ ଏ ଭାଷା ଶୁଣିଲା ବେଳେ ତା ହାତରୁ ଯେମିତି ତରବାରୀ ଖସି ପଡ଼ିଲା ଭଳି ଅବସ୍ଥା, ହାତ ଥରୁଛି। କହିଲେ, ଅହମ୍ମଦୀ, ତମେ ମୋତେ ଜୀବନର ମୂଲ୍ୟ ବୁଝାଇଦେଲ। ମୁଁ ଜୀବନର ମୂଲ୍ୟ ବୁଝିଥିଲି କେବଳ କିଛି ଶରୀର କଥା, ହାଣିଦେଲେ କାଟିଦେଲେ ମଣିଷ ମରିଯିବ, ତା ନୁହେଁ। ମଣିଷର ମୂଲ୍ୟ ଏଇଥିରେ ଗଣନା କରାଯାଏ ନା, ଏକୁ କେହି ଶରୀରକୁ ଦେଖି ଗଣନା କରେ ନାହିଁ। ଆମେ ମଣିଷକୁ ମୂଲ୍ୟବୋଧ କରୁ, ତାର ବିବେକ କେତେ, ବିଚାର କେତେ। କହିଲେ, ତମେ ମୋତେ ଆଜି ମନେ ପକାଇଦେଲ, ତମେ ମୋତେ ମନେ ପକାଇଦେଲ। ଅଥ ମର୍ତ୍ତ୍ୟ ଅମୃତ ଭବତି, ସେତେବେଳେ ମର୍ତ୍ତ୍ୟ ଅମର ହୋଇଯାଏ। କାହା କିଏ ଅମର ହେବେ? କୀର୍ତ୍ତି ଯଶ୍ୟ ସଜୀବତୀ, ଯେ ଦୁନିଆରେ ଯାହାର କୀର୍ତ୍ତି ଅଛି, ଦୁନିଆରେ ଯାହାର ଯଶ ଅଛି, ସେ ମରି ମଧ୍ୟ ଅମର। ସେ କେବେ ମରେ ନା, ତାର ମୃତ୍ୟୁ କେଉଁଠୁ ଆସିବ? ଶରୀରର ସିନା ମୃତ୍ୟୁ ହୁଏ, ଯଶର କେଉଁଠୁ ମୃତ୍ୟୁ ହେବ? ମରିଗଲା ପରେ ଲୋକ କୁହନ୍ତି, ହାଇରେ ଲୋକଙ୍କୁ, କେତେ ଲୋକଙ୍କୁ ସେ ବଞ୍ଚାଇଥିଲା, କେତେ ଲୋକଙ୍କୁ ଦାନ କରିଥିଲା, କେତେ ଲୋକଙ୍କର ଉପକାର କରିଥିଲା, କେତେ ଲୋକଙ୍କୁ ଆହାପଦେ କହିଥିଲା, କେତେ ଲୋକଙ୍କୁ ମଧୁର କଥା କହୁଥିଲା। ସେ ଲୋକଟି ଚାଲିଗଲା ନିଜେ, ଆଉ ସେ ମଧୁର ବାକି ଆମେ ଶୁଣିବୁ ନାହୁଁ। ସେହି ଲୋକଙ୍କ ହୃଦୟରେ ରହନ୍ତି, ସେଇମାନେ ହିଁ ହୃଦୟ ଭିତରେ ସ୍ଥାନ ନିଅନ୍ତି, ତାହା ହିଁ କହିଲେ। ନଚିକେତା, ଜୀବନ ଭିତରେ ଏପରି କାମ କର, ଆତ୍ମାକୁ ଜାଣିଗଲା ପରେ, ପରମାତ୍ମାଙ୍କୁ ଜାଣିଗଲା ପରେ ନିଜର ଜୀବନରେ ଏପରି କାମ କର, ଅନ୍ୟମାନଙ୍କର ହୃଦୟରେ ତୁ ରହିବୁ, ଅନ୍ୟମାନେ ତୋର ଅଭାବ ଅନୁଭବ କରିବେ, ଅନ୍ୟମାନେ ଚାଲିଗଲା ପରେ ତୋତେ ଖୋଜିବେ, ତୁ ଥିଲେ ସେମାନେ ଯେମିତି ନିର୍ଭୀକ ଜୀବନଯାପନ କରି ସବୁ ପାଇଗଲା ଭଳି ଭାବୁଥିବେ। ଅଥ ମର୍ତ୍ତ୍ୟ ଅମର୍ତ୍ତ୍ୟ ଭବତି, ମର୍ତ୍ତ୍ୟ ମରଣଶୀଳ ସଂସାରରେ ରହି ମଧ୍ୟ ସେ ଅମର ହୋଇଯାଏ, ମରଣଶୀଳ ସଂସାର ଭିତରେ ରହି ମଧ୍ୟ ସେ କେବେ ମୃତ୍ୟୁକୁ ଭୟ କରେ ନା, ବରଂ ମୃତ୍ୟୁଞ୍ଜୟୀ ହୋଇଯାଏ। ସେତେବେଳେ ସେ କୁହେ, ମୃତ୍ୟୁର ମୁଖ୍ୟ ମା ଅମୃତାତ୍, ହେ ତ୍ରିୟମ୍ବକ ପ୍ରଭୁ, ମୋତେ ମୃତ୍ୟୁରୁ ମୁକ୍ତ କରିଦିଅ, କିନ୍ତୁ ଆପଣଙ୍କ ଆଶୀର୍ବାଦରୁ ମୁକ୍ତ କର ନା। ଆପଣ ଭାବୁଛନ୍ତି ଏଇ କାମ କଲାପରେ ଆଲ୍ଲାହ ସନ୍ତୁଷ୍ଟ ହେବେ? ଆଲ୍ଲାହ କେବେ ଏଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ମୁଁ ତ ଆପଣଙ୍କ ବର୍ଗର ଜଣେ କବି, ମୁଁ ଜାଣିଛି ଆଲ୍ଲାହ ସେଇଥିରେ ସନ୍ତୁଷ୍ଟ ହୁଅନ୍ତି ଯିଏ ତାଙ୍କ ପ୍ରଜାମାନଙ୍କୁ ବଞ୍ଚାଏ, ଯିଏ ତାଙ୍କ ପ୍ରଜାମାନଙ୍କୁ ଭଲ ପାଏ। ଆପଣ ଭଲ ପାଇବା ଭୁଲି ଯାଇଛନ୍ତି, କେବଳ ଅନ୍ୟକୁ ଦୁଃଖ ଦେଇ ଭଲ ପାଇବା ଶିଖିଛନ୍ତି। ଆଜି ପରିବର୍ତ୍ତନ ହୁଅନ୍ତୁ। ଦେଖନ୍ତୁ,
ଆପଣଙ୍କ ନାଁ ଯେଉଁମାନେ ନାଁ ଆସିଲା ବେଳେ ଯେଉଁମାନେ ଘୃଣା କରୁଥିଲେ ସମୟ ଆସିବ ସେମାନେ କହିବେ ସେ ମଧ୍ୟ କ୍ରୂର ଥିଲେ ବି ଦିନେ ପରିବର୍ତ୍ତନ ହୋଇଥିଲା ମୁଁ ତ ମୋର ମୃତ୍ୟୁ ପାଇଁ ଅପେକ୍ଷା କରିଛି ମାରନ୍ତୁ ମୋତେ ମୁଣ୍ଡ ନଈ ଦେଉଛି ମୁଁ ବେକରେ ଆପଣ ଅସିଚାଳନା କରନ୍ତୁ ହେଲେ ଆଉ ତୈମୁରଲ କହିଲେ ମୁଁ ଆଉ ଅସିଚାଳନା କଲା ଭଳି ବିଚାର ମୋର ନାହିଁ ମୋ ବିଚାର ଭିତରେ ତୁମେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରିଦେଲ କେତେ କେତେ କ୍ରୂର ଲୋକଙ୍କୁ ହାଣି ପକାଇଛି ମାରିବାର ଗୋଟାଏ ସେକେଣ୍ଡ ମୁଁ ଅପେକ୍ଷା କରି ନାହିଁ ସାଙ୍ଗେ ସାଙ୍ଗେ ନଷ୍ଟ କରିଛି ଏବଂ ଆନନ୍ଦ ଅନୁଭବ କରୁଥିଲି ସେଥିରେ ଆଜି ମୋତେ ବୁଝାଇଦେଲ ଅନ୍ୟମାନଙ୍କୁ ଦୁଃଖ ଦେଇ ଯେଉଁ ଆନନ୍ଦ ମିଳେ ସେ ଏକ କ୍ରୂର ଆନନ୍ଦ ଦୁଃଖଦ ଆନନ୍ଦ ଯନ୍ତ୍ରଣାଦାୟକ ଆନନ୍ଦ ଅନ୍ୟମାନଙ୍କୁ ସୁଖ ଦେଇ ଅନ୍ୟମାନଙ୍କୁ ଖୁସିରେ ରଖି ଯେଉଁ ଖୁସି ମିଳେ ନା ସେ ଚିରସ୍ଥାୟୀ ଚିରନ୍ତନ ତୁମ ସାଙ୍ଗର ସମସ୍ତ ଯେଉଁମାନେ ଅଛନ୍ତି ବନ୍ଦୀମାନଙ୍କୁ ମୁକ୍ତ କରୁଛି ଏବଂ ଆଜିଠାରୁ ସଂକଳ୍ପ ନେଉଛି ଜୀବନରେ ଏଭଳି ତ୍ରୁଟି ବିଚ୍ୟୁତି କରିବି ନାହିଁ ଅହମ୍ମଦ କହିଲେ ମହାରାଜ ଆପଣ ମୋତେ ମୃତ୍ୟୁ ଦିଅନ୍ତୁ ସେ ପାଇଁ ମୋର ଦୁଃଖ ନାହିଁ କିନ୍ତୁ ମନୁଷ୍ୟର ଜୀବନର ମୂଲ୍ୟକୁ ବୁଝନ୍ତୁ ପରମାତ୍ମାଙ୍କର ଦତ୍ତ ଏ ଶରୀରର ମୂଲ୍ୟ ବୁଝନ୍ତୁ ଆପଣ ତାକୁ ଏଭଳି ଭାବରେ ବିନାଶ କରନ୍ତୁ ନାହିଁ ଦିନେ ସମୟ ଆସିବ ଆପଣ ବିନାଶ ହେଉଥିଲା ବେଳେ ସମସ୍ତେ କ୍ରୁଢ଼ ହସ ହସି କହିବେ ଏଭଳି ଜଣେ ଅତ୍ୟାଚାରୀ ଯାଇଛି ପୃଥିବୀର ଭାର କମିଯାଇଛି ତୈମୁଲ୍ଲଙ୍କୁ ବୁଝିଲା ପରେ ନିଜର ବିଚାର ବଦଳେଇଲେ କରିଥିବା କ୍ରୂର କର୍ମ ପାଇଁ ଅନୁତାପ କଲେ ଏବଂ ପରବର୍ତ୍ତୀ ଲୋକମାନଙ୍କୁ ସୁନ୍ଦର ଭାବରେ ବଞ୍ଚିବାର ଅଧିକାର ଦେଇ ନିଜେ ଅନୁତାପ ଜୀବନଯାପନ କରି ଏବଂ ଅନ୍ୟମାନଙ୍କୁ ସୁଖ ପ୍ରଦାନ କରିବା ପାଇଁ ପ୍ରଯତ୍ନ କଲେ ଆସନ୍ତୁ ବନ୍ଧୁ ଅନ୍ୟକୁ ଦୁଃଖ ଦେଇ ସୁଖ ପାଆନ୍ତୁନି ବରଂ ନିଜେ ଦୁଃଖ ପାଇ ଯଦି ଅନ୍ୟକୁ ସୁଖ ଦେଲେ ନା ତାହା ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଜାଣିବେ ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା ଆମେ ଯଦି ଜୀବନ ଦେଇପାରିବା ନାହିଁ ଜୀବନ ନେବା କାହିଁକି ମଣିଷର ଅମୂଲ୍ୟ ଜୀବନକୁ ବୁଝନ୍ତୁ ଏବଂ ତାକୁ ଯତ୍ପରନାସ୍ତି ସୁଖରେ ରଖିବା ପାଇଁ ପ୍ରେରଣା ଦିଅନ୍ତୁ ଅନ୍ୟକୁ ସୁଖ ଦେଇ ଯିଏ ବଞ୍ଚେ ତାକୁ ମନୁଷ୍ୟ କହନ୍ତି ଅନ୍ୟକୁ ଦୁଃଖ ଦେଇ ଯିଏ ସୁଖ ପାଏ ତାକୁ ଅସୁର କହନ୍ତି ଆସନ୍ତୁ ବନ୍ଧୁ ଆମେ ନରରୁ ସୁର ହେବା ଏବଂ ସୁର ହୋଇ ନିଜ ଜୀବନରେ ପ୍ରକୃତ ଦେବତାର ମାର୍ଗକୁ ଆପଣାର କରିବା ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି ସମସ୍ତଙ୍କୁ ନମସ୍ତେ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।